ଟିକେ ଭାଇ ଗୋଟି ଜି ଆପଣମାନଙ୍କ ଗହଣରେ ମୋ ମିଡ଼ିଆ ବନ୍ଧୁ ଭାଇଙ୍କ ଗହଣରେ ଆଜି ଆମେ ଓଡ଼ିଶାରେ ପ୍ରଡ଼କ୍ଟଟା ଲଞ୍ଚ କଲୁ ଆଉ ଡେଫିନେଟଲି ମୁଁ ଆପଣଙ୍କ ମାଧ୍ୟମରେ ଆମର ଯେତିକି ଭାଇ ବନ୍ଧୁ ଅଛନ୍ତି ଆମର କଷ୍ଟମର ବେସ୍ ତାଙ୍କୁ ଆସ୍ୟୁରାନ୍ସ ଦେଉଛି ଯେ ଆମେ ଗୋଟେ ବହୁତ ଭଲ କ୍ୱାଲିଟି ପ୍ରଡ଼କ୍ଟ ମାର୍କେଟକୁ ନେଇକି ଆସୁଛୁ ଆଉ ଓଡ଼ିଶାରୁ ଷ୍ଟାର୍ଟ କଲୁ ଏଇ ନବବର୍ଷରେ କିନ୍ତୁ ଏଇଟା ଏଇ ଟୋଟାଲ ଆମେ ଅଲ୍ ଇଣ୍ଡିଆ ଏହାକୁ ଆମେ ଲଞ୍ଚ କରିବାକୁ ଯାଉଛୁ କେତେ ବର୍ଷର ଏଇ ପ୍ରଡ଼କ୍ଟ ଆକ୍ଚୁଆଲି ଯଦି ଦେଖାଯାଏ କମ୍ପାନୀ ହେଉଛି ଆଜ୍ଞା 150 ବର୍ଷର ଦିସ୍ ଇଜ୍ ଦ ଫିଫ୍ଥ ଜେନେରେସନ୍ ମାନେ ଯେଉଁ ବର୍ତ୍ତମାନ ଯେଉଁ ବି ମ୍ୟାନେଜମେଣ୍ଟ ଅଛନ୍ତି ଦିସ୍ ଇଜ୍ ଦ ଫିଫ୍ଥ ଜେନେରେସନ୍ ଅଫ୍ ଦିସ୍ କମ୍ପାନୀ 150 ବର୍ଷ ପୂର୍ବରେ କଲିକତାରେ ଗୋଟେ ଟ୍ରେଡିଂ କମ୍ପାନୀ ହିସାବରେ ଏ କମ୍ପାନୀ କାମ ଆରମ୍ଭ କରିଥିଲା 45 ଇୟର୍ସ ଏଗୋ ଏମାନେ ସିଫ୍ଟ ହେଲେ ହିରୋଡ଼କୁ ଯେଉଁଠିକି ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି ହେଲା ଆଉ ସୁରାନା ସ୍ପାଇସେସ୍ ପ୍ରାଇଭେଟ୍ ଲିମିଟେଡ୍ ଇନକର୍ପୋରେଟ୍ ହେଲା ଡେଫିନେଟଲି ଆମର ମାର୍କେଟିଂ ଷ୍ଟ୍ରାଟେଜି ଆମେ ସେଇ ହିସାବରେ ରଖିଛୁ ଯେ ଲୋକଙ୍କ ପାଖକୁ ଆମେ କେମିତି ପହଞ୍ଚିବୁ ଆଉ ସବା ଫାଷ୍ଟ ତ ମୁଁ ଗୋଟେ ଜିନିଷ ହିଁ କହିବି ଯେହେତୁ କ୍ୱାଲିଟିକୁ ମୁଁ ବହୁତ ମାଇନ୍ୟୁଟଲି ଦେଖିଛି ଆଉ ମୋର ପୁରା ବିଶ୍ୱାସ ଅଛି ସେଇ କ୍ୱାଲିଟି ଯେତେବେଳେ ଉପଭୋକ୍ତା ତାଙ୍କ ଟେଷ୍ଟ ନେବେ ସେମାନେ ଡେଫିନେଟଲି ଏହାକୁ ପସନ୍ଦ କରିବେ ବିଲକୁଲ ହେଇପାରିବ ବିଲକୁଲ ହେଇପାରିବ ମୁଁ ଗୋଟେ ଜିନିଷ କହିଲି ମାର୍କେଟିଂ ଷ୍ଟ୍ରାଟେଜି ଯାହା ବି ରହିପାରେ ଆମେ ମେନ୍ ହେଲା ଲୋକଙ୍କ ପାଖକୁ ପହଞ୍ଚିବାର ଅଛି ଆଉ ସବା ଆଗରେ ହେଲା ଯେ ଆଜ୍ଞା ଏଇଟା ହେଉଛି ଖାଇବା ଜିନିଷ ଯେଉଁପର୍ଯ୍ୟନ୍ତ ପାଟିରେ ପଡ଼ିନାହିଁ ଲୋକ ସ୍ୱାଦ ଜାଣିପାରିବେ ନାହିଁ ଆଉ ଥରେ ଯଦି ପାଟିରେ ପଡ଼ିଲା ଆଉ କ୍ୱାଲିଟି ଏତେ ଭଲ ଅଛି ଡେଫିନେଟଲି ଆମକୁ ସେମାନେ ଆଜ୍ଞା ଏ କମ୍ପାନୀର ସମସ୍ତ ପ୍ରଡ଼କ୍ଟ ଯେଉଁଗୁଡ଼ାକି ଅର୍ଗାନିକ୍ ସ୍ପାଇସେସ୍ ଆଉ ହର୍ବ୍ସ ଗୋଟା ମସଲା ଏସବୁ ଆଗରୁ ଆମାଜନ୍ ଫ୍ଲିପକାର୍ଟ ସପିସ୍ ଏମିତି ବହୁତ ସାରା ଲିଡ଼ିଂ ଅନଲାଇନ୍ ପ୍ଲାଟଫର୍ମରେ ଆଭେଲେବୁଲ୍ ଥିଲା ଯେଉଁଟାକି ଲୋକ ଅର୍ଡ଼ର କରିକି ଘରେ ପାଇପାରୁଥିଲେ କିନ୍ତୁ ବର୍ତ୍ତମାନ ଲୋକଙ୍କ ଡିମାଣ୍ଡ ଆଉ ଚାହିଦା ଲୋକଙ୍କ ରୁଚିକୁ ଆଖିରେ ରଖି କମ୍ପାନୀ ଦେଖିଲା ଯେ ଓଡ଼ିଶାରେ ଏତେ ଡିମାଣ୍ଡ ଅଛି ଆଗକୁ ପରାଜ କୁମାର ସୁରାନା ଯିଏ ଅଛନ୍ତି ତା'ର ଚେୟାରପର୍ସନ୍ ତାଙ୍କ ସହିତ ଯାହା ମୁଁ କଥା ହେଇଛି ସିଏ ମୋତେ ଏତେ ଭରସା କରିଛନ୍ତି ଯେ ପ୍ୟାନ୍ ଇଣ୍ଡିଆ ଲେବୁଲ୍ର ସମସ୍ତ ପ୍ରକାର ପ୍ରମୋସନ୍ ପବ୍ଲିସିଟି ପାଇଁ ଆମେ ଆକୁ ଆହୁରି ଲୋକଙ୍କ ପାଖରେ ନେଇ ପହଞ୍ଚେଇବୁ ଲୋକଙ୍କ ଘର ଦୁଆର ଯେଉଁ ଛୋଟ ତେଜରାତି ଦୋକାନ ଅଛି ସେଠି ବି ଏ ପ୍ରଡ଼କ୍ଟ ଆଭେଲେବୁଲ୍ ହେବ ଆଉ ଲୋକମାନଙ୍କୁ ବହୁତ ଭଲ ଲାଗିବ ଏତିକି ଆଶା ଆଉ ବିଶ୍ୱାସ ବର୍ତ୍ତମାନ ଓଡ଼ିଶାରେ ପାଖାପାଖି 20 ଜଣ ଆପ୍ରୋକ୍ସିମେଟ୍ ଡିଷ୍ଟ୍ରିବ୍ୟୁଟର୍ ଆମର ସୁପର୍ ଆଉ ଡିଷ୍ଟ୍ରିବ୍ୟୁଟର୍ସ ହେଇସାରିଲେଣି ଆଗକୁ ଆହୁରି ଛୋଟ ଛୋଟ ସହର ଛୋଟ ଛୋଟ ଗାଁକୁ ଆମେ ଏଣ୍ଟ୍ରି କରିବାକୁ ଚେଷ୍ଟା କରୁଛୁ